ଯେ ଜେକେ ନାଥ ଫ୍ରେଣ୍ଡସ୍ ଆଜିର ଏ ଭିଡ଼ିଓ ବହୁତ ହିଁ ସୁନ୍ଦର ଅଟେ ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ ଆପଣଙ୍କ ଫାଇଦା ପାଇଁ କମ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ କାରଣ ବର୍ଷରୁ ଥରେ ଏହି ଦିନ ହିଁ ଆସିଥାଏ ଏହି ଚାଞ୍ଚକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ ଉଣେଇଶ ମଇ ଦୁଇହଜାର ତେଇଶ ଜ୍ୟେଷ୍ଠ ଅମାବାସ୍ୟା ଏବଂ ସାବିତ୍ରୀ ଅମାବାସ୍ୟା ଦିନ ଚୁପଚାପ୍ ରଖିଦିଅନ୍ତୁ ଏହି ଜାଗାରେ ଗୋଟିଏ କଏନ୍ ଜୀବନରେ ଥିବା ସବୁ କଷ୍ଟରୁ ତୁରନ୍ତ ମୁକ୍ତି ମିଳିବ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ ଆପଣ ବି ହୋଇପାରିବେ ଧନବାନ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଉଣେଇଶ ମଇ ଦୁଇହଜାର ତେଇଶ ଶୁକ୍ରବାର ଦିନ ଜ୍ୟେଷ୍ଠ ଅମାବାସ୍ୟା ଓ ସାବିତ୍ରୀ ଅମାବାସ୍ୟା ପଡ଼ିବାକୁ ଯାଉଛି ଏହି ଦିନରେ ଶନି ଜୟନ୍ତୀ ମଧ୍ୟ ପଡ଼ୁଅଛି ଏବଂ ହିନ୍ଦୁ ଧର୍ମରେ ପୁରା ବର୍ଷରେ ଗୋଟିଏ ଦିନ ଅତି ଉତ୍ତମ ହୋଇଥାଏ ଜ୍ୟେଷ୍ଠ ଅମାବାସ୍ୟା ଏବଂ ସାବିତ୍ରୀ ଅମାବାସ୍ୟା ଏହି ଦିନରେ କରାଯାଇଥିବା ପୂଜା ସାଧନା କ୍ରିୟା ଦ୍ୱାରା ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ କୃପା ଓ ଶନିଦେବଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଅମାବାସ୍ୟା ଦିନ ଯଦି ମାତା ଲକ୍ଷ୍ମୀଙ୍କର ପୂଜାପାଠ କରାଯାଏ ତ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ କୁହାଯାଏ ଅମାବାସ୍ୟା ଦିନ ବହୁତ ହିଁ ମହତ୍ଵ ହୋଇଥାଏ ଯାହା ମାତା ଲକ୍ଷ୍ମୀଙ୍କର ସେହି କୃପା ପ୍ରାପ୍ତି ହୋଇଥାଏ ଯାହା ଆପଣଙ୍କୁ ଆର୍ଥିକ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ ଏବଂ ଏମିତି ମାନଯାଏ ଶନି ଜୟନ୍ତୀ ଦିନ ଯଦି ଗୋଟିଏ କଏନର ଏହି ମହା ଉପାୟକୁ କରିନିଅନ୍ତି ଯାହା ବେଦ ପୁରାଣରେ ବର୍ଣ୍ଣିତ ଅଛି ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ଯଦି ଆପଣଙ୍କୁ ଶନି ଦୋଷ ଲାଗିଛି ଶନିଙ୍କ ସାଢ଼େ ସାତ ଲାଗିଛି ଅଢ଼େଇ ଲାଗିଛି ବା ମଙ୍ଗଳ ଦୋଷ ଲାଗିଛି ବା କୌଣସି ପ୍ରକାରର ଦୋଷ ଲାଗିଛି ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ ଫ୍ରେଣ୍ଡସ୍ ଗୋଟିଏ କଥାର ଧ୍ୟାନ ରଖିବେ ମାନଯାଏ ଏହି ଅମାବାସ୍ୟା ଦିନ ଶନି ଜୟନ୍ତୀ ବି ପଡ଼ୁଅଛି ଏବଂ ଏହା ଏକ ବହୁତ ହିଁ ଅଦ୍ଭୁତ ଶୁଭଦିନ ହୋଇଥାଏ ଏହି ଦିନରେ କରାଯାଇଥିବା ପୂଜାପାଠ ସାଧନା କ୍ରିୟା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପୂରା ବର୍ଷ ମିଳିଥାଏ ମାନିକି ଚାଲନ୍ତୁ ଫ୍ରେଣ୍ଡସ୍ ଯେ ଏହି ଦିନରେ ଗୋଟିଏ କଏନ୍ର ଉପାୟ ଭଗବାନ ଶନିଦେବଙ୍କ ସାମ୍ନାରେ ଯଦି କରି ନେଇଥାନ୍ତି ତ ଏହା ଦ୍ୱାରା ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବେ ଏବଂ ଆପଣ ବହୁତ ଉନ୍ନତି କରିବାକୁ ଲାଗିବେ ଆପଣଙ୍କୁ ଜଣାନଥିବ ଯେ ପୁରା ଦୁନିଆର তান্ত্রিক জ্যোতিষ্য মানে পণ্ডিত মানে পুরা বর্ষ এই দিনকে অপেক্ষা করে থাকে কুয়া যেতে জ্যোতিষ পণ্ডিত মানে হয়ে থাকে তো সে অমাবস্যা দিন যে শনি জয়ন্তী পড়ে থাকে তো এই দিনের তন্ত্রমন্ত্র উপায় কারণ যায় যে অমাবাস দিন করা যাই সাধনা ক্রিয়া উপায় কেবেবি খানি যাই নাই ଏହାର ଲାଭ ଆପଣଙ୍କୁ ତୁରନ୍ତ ମିଳିଥାଏ ହଜାର ଗୁଣ ଲାଭପ୍ରାପ୍ତ ହୋଇଥାଏ ଯଦି ଆପଣ ଏହି ଗୋଟିଏ କୟନ୍ ଦ୍ୱାରା ଏହି ମହା ଉପାୟକୁ କରିନିଅନ୍ତି ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ତ ହେବାକୁ ଲାଗିବ ଏବଂ ଜୀବନରେ ଆପଣଙ୍କ ଆର୍ଥିକ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ ମାନିକି ଚାଲନ୍ତୁ ଆପଣଙ୍କ জীৱনৰে যদি ধন আচিবাৰ ৰাস্তা বন্দ হৈ যায় ধন আচিব ৰাস্তা খলিব লাগি থাকে ধন আচিব লাগিব যদি আপোনাৰ কৰজক চিন্তাৰে অতি বহুমাত্ৰজিচোন কিন্তু কৰজি পাৰু নহয় তো কৰজৰু আপোনাক মুক্তি মিলিবাৰা কৰা মা উপায় শনিদেৱৰ সেই আশীৰ্বাদ মিলিব যাপেৰে আপনক জীবন সমস্ত দোষর মুক্তিত্ব মিল তাহ যদি আপনার কৌশিবি শত্রু অপনকে অসুবিধার পকাও তো সেই শত্রু আপনার দূরে যাবে ফ্রেন্ডস আপনার দেখি যে ঘর মধ্যে যেতবে মাঙ্গিক কার্য হয়ে থাকে বা পূজা পাঠ হয়ে থাকে ধার্মিক অনুষ্ঠানের যে পূজা পাঠ করা আপনার দেখি মন্দিরে পূজা পাঠ হা সময় তো এই পূজা কু টাকিয়া কয়েন থাকে এবং মাতা লক্ষ্মীকর যেতবেলায় পূজা পাঠ করা যাই থাকে তো সেতবে গোটিয়ে টঙ্কা কি কয়েন ঠার পূজা পাঠ আরে মাতা লক্ষ্মী পূজা পাঠক টঙ্কা কি কয়েন বিনা পূজা সম্পূর্ণ মানা যায় না তো এপেয়ে টঙ্কা কিয় কয়েনক কু হিন্দু ধর্মের অধিক ধার্মিক মহত্ব দিয়া যাই তো যদি আপনার গোটি কয়েন দ্বারা এই মহা উপায় উনিশ মজার তেইশ শুক্রবার দিন করে নিয়ে থাকে जहाँ आमे यही पो, तो विश्वास रोत फ्रेन्डस् माता लक्ष्मी ओ भगवा शनिदेवको सही कृपा प्राप्ति हो जहाद्वारा आपणको जीवन केवि समस्या आसब नै आपणको जीवन रे बहुत उन्नति गरे बहुत आगको जे जो चाहन्छ माता लक्ष्मी ओ भगवा शनिदेवको कृपा आपणको उप आपण परिवार सर्वदा र हु त फ्रेन्डस पूरा भक्तिर सह श्रद्धा ए विश्वास र सह ପ୍ରଥମେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଯେ ମା' ଲକ୍ଷ୍ମୀ ଯେ ଶନିଦେବ ନିଶ୍ଚୟ ଲେଖନ୍ତୁ ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଉପାୟମାନ ବିଷୟରେ ଜାଣିବା ସର୍ବପ୍ରଥମ ଉପାୟ ହେଉଛି ସାଢ଼େ ସାତ ଦୋଷ ଅଢ଼େଇ ଦୋଷ ସମସ୍ତ ଦୋଷରୁ ମୁକ୍ତି ପାଇବାର ମହା ଉପାୟ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯଦି ଆପଣଙ୍କର ସାଢ଼େ ସାତ ଚାଲୁଛି ଆପଣଙ୍କ ଉପରେ ଶନି ଦୋଷ ଲାଗିଛି ତ ଏହି ଶନିଦେବଙ୍କର କୋପକୁ ବା ଦୋଷକୁ କମ୍ କରିବା ପାଇଁ ଆପଣ କ'ଣ କରିବେ ଗୋଟିଏ କଳା କପଡ଼ା ନେଇଯାଆନ୍ତୁ ଏବଂ ସେହି କଳା କପଡ଼ାରେ ଗଣିକି ଏକାବନଟି ଗୋଲୁମରିଚ ଏବଂ ଗୋଟିଏ କଏନ୍ ରଖନ୍ତୁ ଏବଂ ଏହାକୁ କଳା ସୂତାରେ ବାନ୍ଧିକି ଗୋଟିଏ ପୋଟୁଳି କରି ନିଅନ୍ତୁ ଉଣେଇଶ ତାରିଖ ଶୁକ୍ରବାର ଦିନ ଏହି ଉପାୟକୁ କରିବାକୁ ପଡ଼ିବ ଏବଂ ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ ଏବଂ ଏହି ପୋଟୁଳିକୁ ଆପଣଙ୍କ ମୁଣ୍ଡ ଚାରିପାଖରେ ଏକାବନ ଥର ବୁଲାଇବାକୁ ପଡ଼ିବ ବା ମୋର ଡାହାଣ ପାଖକୁ ଧ୍ୟାନ ରଖିବେ ଏହାପରେ ସେହି କଳା ପୋଟଳୀକୁ କୌଣସି ଶନି ମନ୍ଦିରକୁ ଯାଇ ସେହି ପୋଟୋଳିକୁ ମନ୍ଦିରରେ ରଖିଦେଇ ଆସନ୍ତୁ ଏତିକି ଉପାୟ ଯଦି ଆପଣ କରିନିଅନ୍ତି ତ ମାନିକି ଚାଲନ୍ତୁ ଆପଣଙ୍କ ଉପରେ ଯେଉଁ ସାଢ଼େ ସାତର ଦୋଷ ଲାଗିଛି ତ ତାହା କମ୍ ହେବାକୁ ଲାଗିଥାଏ ତେବେ ଦ୍ୱିତୀୟ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ ଫ୍ରେଣ୍ଡସ୍ ଇଏ ଏକ ଏମିତି ଉପାୟ ଅଟେ ଯାହା କେବେ ବିଫଳ ହୋଇନଥାଏ ତ ଏହି ଉପାୟକୁ କେମିତି କରିବେ ବହୁତ ଧ୍ୟାନ ସେ ଶୁଣନ୍ତୁ ଆପଣ ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ ପାଞ୍ଚଟା ତିରିଶ ମିନିଟ୍ ସମୟରେ କରିବାକୁ ପଡ଼ିବ ଅର୍ଥାତ୍ ପ୍ରଦୂଷ କାଳ ସମୟରେ କରିବାକୁ ପଡ଼ିବ ପ୍ରଥମେ ଆପଣ କୌଣସି ପିତ୍ତଳର ପାତ୍ର ନେଇ ନିଅନ୍ତୁ ଧ୍ୟାନ ରଖିବେ ପିତ୍ତଳ ପାତ୍ର ବ୍ୟତୀତ କୌଣସି ଅଲଗା ପାତ୍ର ନେଇପାରିବେ ନାହିଁ ତ ଗୋଟିଏ ପିତ୍ତଳର ପାତ୍ର ନିଅନ୍ତୁ ସେଥିରେ ଗଙ୍ଗା ଜଳ ଭରି ଦିଅନ୍ତୁ ଏବଂ ସେହି ଗଙ୍ଗା ଜଳରେ ଗୋଟିଏ ଟଙ୍କାକିଆ କଏନ୍ ପକାଇ ଦିଅନ୍ତୁ ଏବଂ ଏହି ପାତ୍ରକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ଚନ୍ଦ୍ରମାଙ୍କର କିରଣ ସମ୍ପୂର୍ଣ୍ଣ ଭାବରେ ପଡ଼ିପାରୁଥିବ ଯେପରିକି ଛାତ ଉପରେ ରଖିପାରିବେ ବାସ୍ ଏତିକି କରିବାକୁ ପଡ଼ିବ ତ ତା ପରଦିନ କୋଡ଼ିଏ ମଇଁ ଶନିବାର ଦିନ ସେହି ପାତ୍ରକୁ ନେଇ ଆସନ୍ତୁ ଏବଂ ସେଥିରୁ ଟଙ୍କା କିଆ କଏନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଏହି କଏନ୍କୁ କୌଣସି ଲାଲ କପଡ଼ାରେ ରଖିକି ବାନ୍ଧି ଦିଅନ୍ତୁ ଏବଂ ଏହି ପୋଟଳୀକୁ ତେଜରୀରେ ଦକ୍ଷିଣ ପାଖକୁ ରଖିଦିଅନ୍ତୁ ଅର୍ଥାତ୍ ତେଜେରୀର ଦକ୍ଷିଣ ଦିଗରେ ରଖନ୍ତୁ ଏହାଦ୍ୱାରା ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସ୍ଥିତି ତା ଠିକ ହୋଇଯିବ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସମସ୍ତ ମାର୍ଗରୁ ଧନ ଆସିବାକୁ ଲାଗିବ ଏବଂ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ବି ହେବ ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏହା ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନକୁ ଆପଣଙ୍କ ଭାଗ୍ୟକୁ ବଦଳାଇକି ରଖିଦେବ ତେବେ ତୃତୀୟ ଉପାୟ ଯଦି ଆପଣଙ୍କ ଜୀବନରେ ଅଯଥା ଖର୍ଚ୍ଚ ହେବାକୁ ଲାଗୁଛି ତ ଆପଣ କ'ଣ କରିବେ ଦେଖନ୍ତୁ ଆପଣ ଇନକମ୍ କରୁଛନ୍ତି ବହୁତ କଷ୍ଟ କରୁଛନ୍ତି କିନ୍ତୁ ପଇସା ଆସୁଛି ଖର୍ଚ୍ଚ ହେଇଯାଉଛି ପାଖରେ ପଇସା ଜମା ବି ରହୁନାହିଁ ଫାଲତୁ ଖର୍ଚ୍ଚ ହେଇଯାଉଛି ତ ଆପଣ ଏହି ସରଳ ଉପାୟକୁ ନିଶ୍ଚୟ କରନ୍ତୁ ଗୋଟିଏ ପିତ୍ତଳର ପାତ୍ର ନେଇଯାଆନ୍ତୁ ଯଦି ପିତ୍ତଳର ପାତ୍ର ନାହିଁ ତ ମାଟିର ଦୀପ ନେଇଯାଆନ୍ତୁ ଏବଂ ସେଥିରେ ଆପଣ ଗଣିକି ଏଗାରଟି ଲବଙ୍ଗ ଓ ତିନୋଟି କର୍ପୂର ରଖିଦିଅନ୍ତୁ ଏବଂ ଏହାକୁ ଜଳାନ୍ତୁ ଏହାର ଧୂଆଁକୁ ପୁରା ଘରେ ବୁଲାଇ ଦିଅନ୍ତୁ ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରନ୍ତୁ ଯଦି ଆପଣ ଏହି ଉପାୟକୁ କରିନିଅନ୍ତେ ତ ପୂରା ବର୍ଷ ଆପଣଙ୍କ ପାଖକୁ ଧନ ଆସିବ ରହିବ ବି ଏବଂ ଧନର ବୃଦ୍ଧି ହେବାକୁ ଲାଗିବ ফ্ৰেণ্ডছ এই উপায়ক অৱশ্য কৰোঁ আপোনাক হণ্ড্ৰেড পাৰচেণ্ট লাভ দিব দেখন্ত ধৰ্মশা সফা চফা লেখা অঁ যদি জ্যেষ্ঠ অমাৱস্যা দিন সন্ধিয়া সময়ৰে যদি কোনো কলা কুকুৰক ৰ দ্বাৰা ব্যক্তি জীৱনৰে চাৰে ছাত অঢ়িয়া যোনবি কপ ৰে তাহ কম হৈ যায় শনিদেৱৰ কৃপা বি প্ৰাতি হৈ থাকে ଫ୍ରେଣ୍ଡସ୍ ଆପଣ ଚେଷ୍ଟା କରନ୍ତୁ ଉଣେଇଶ ମଇ ଶୁକ୍ରବାର ଦିନ ସାତଟି ରୁଟି ବନାଇ ଦିଅନ୍ତୁ ଏବଂ ଏହାକୁ ସନ୍ଧ୍ୟା ସମୟରେ କୌଣସି କଳା କୁକୁରକୁ ଖୁଆଇ ଦିଅନ୍ତୁ ଏତିକି କରିବା ପରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ ଏବଂ ସମସ୍ତ ଦୋଷ କମ୍ ହେବାକୁ ଲାଗିବ ଯଦି ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଲାଗି ରହିଛି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହେଉ ତ ଉଣେଇଶ ମଇ ଦୁଇହଜାର ତେଇଶ ଶୁକ୍ରବାର ଦିନ ଆପଣଙ୍କର পুরোনা জোতা বাচ পল নেই যাই তাহাকু কৌশি বাহার জায়গার চুপচাপ ছাড়ি কি আসি যু যদি আপনার করে নিতে তো মানিকি চালু আপনার দুর্ভাগ্য সবুদিন পর দূর হয়ে যাব এবং আপনার সৌভাগ্য মিলিব যে আপনার নির্ণয় নেবে সে ফাইদা হব এস যদি আপনার চুঁচ আপনকেতু সমস্ত গ্রহ আপনার সাথ দিত যে ন ফাইদা হে উনিশ মই দু হাজার তেইশ শুক্রবার দিন গোটি সরিষ তেলের দীপ কৌশে অসুস্থ গছ মূল সন্ধ্যা সময় জলাই দিত এবং গোটিয়ে টঙ্কা কে কয়েন সেই অসুস্থ গছ মূল্য রক্ষিকি আসি যা পরে আপনার নিজে দেখবে আপন গ্রহণ ক্ষেত্র আপনার সাথ দেওয়া এবং আপনার বহুত উন্নতি করা বহুতই। বহুত শক্তিশালী উপায় অটে তো এই উপায় নিশ্চয় অবলম্বন করতো দেখবে আপন ভাগ্য নিশ্চিত ভাবে চেঞ্জ হয়ে যাব তো ফ্রেন্ডস আজের এই ভিডিও কমিটি লাগিলা লাইক করতো এবং এই ভিডিও মধ্যে সেয়ার যা ফলে অন্য জনে এর ফাইদা উঠাই পারো। আরও এইপরি আগুন নয় ভিডিও দেখা চলে আল সোড়ি হয়ে রে ফ্রেন্ডস ভিডিওটি ধন্যবাদ